ପୁଲୱାମା ପରି ଆଉ ଏକ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବଳର ଯବାନମାନେ କଲେ ବିଫଳ। ଚୀନର କର୍ପସର ପୂର୍ବତନ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ କେଦେଶ ଢିଲୋ କଲେ ରହସ୍ୟ ଉଦ୍ଘାଟନ। ପାକିସ୍ତାନ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଏକ ଭୟଙ୍କର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ କରାଇଥିଲା। ଏତେ ବଡ଼ ଆକ୍ରମଣ ପରେ ମଧ୍ୟ ପାକିସ୍ତାନ ଚୁପ୍ ହୋଇ ବସିନଥିଲା। ସେ ପୁଣି ଥରେ ପୁଲୱାମା ପରି ଆଉ ଏକ ବଡ଼ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିଲା। ହେଲେ ତାର ଏହି ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ମିଳିବା ପରେ ଭାରତୀୟ ସେନା ଓ ସୁରକ୍ଷା ବଳମାନେ ତାକୁ ବିଫଳ କରିଦେଇଥିଲେ। ଏହାର ରହସ୍ୟ ଉଦ୍ଘାଟନ କରିଛନ୍ତି ଚୀନାର କର୍ପସର ପୂର୍ବତନ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଢିଲୋ। ସେନାରୁ ଅବସର ଗ୍ରହଣ କରିଥିବା ଏହି ଅଧିକାରୀ ଜଣଙ୍କ ତାଙ୍କର ପୁସ୍ତକ କିତନେ ଗାଜି ଆଏ କିତନେ ଗାଜି ଗଏ ପୁସ୍ତକରେ ଏ ସମ୍ପର୍କରେ ଖୁଲାସା କରିଛନ୍ତି। ଢିଲୋ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଅନେକ ଲୋକ ଏ ସମ୍ପର୍କରେ ଜାଣନ୍ତି ନାହିଁ ଯେ ପୁଲୱାମା ପରି ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ପାଇଁ ପାକିସ୍ତାନ ପୁଣି ଥରେ ଷଡ଼ଯନ୍ତ୍ର କରିଥିଲା। ତେବେ ଗୁଇନ୍ଦା ବିଭାଗକୁ ପାକିସ୍ତାନର ଏହି ଯୋଜନା ସମ୍ପର୍କର ସୂଚନା ମିଳିଯାଇଥିଲା। ସେମାନେ ଏହି ଗୁଇନ୍ଦା ସୂଚନା ସୁରକ୍ଷା ଏଜେନ୍ସିମାନଙ୍କୁ ଦେଇଥିଲେ। ଏହାପରେ ସୁରକ୍ଷା ଏଜେନ୍ସିର ଟିମ୍ ଜୈସ୍ ଏ ମହମ୍ମଦର ଏହି ମଜୁଲିଆର ଆତଙ୍କବାଦୀମାନଙ୍କୁ ମାରି ସେମାନଙ୍କର ଷଡ଼ଯନ୍ତ୍ରକୁ ବିଫଳ କରିଦେଇଥିଲେ। ସେ ଏହି ପୁସ୍ତକରେ ଲେଖିଛନ୍ତି ଯେ ସ୍ଥାନୀୟ ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ସହିତ ଆତଙ୍କବାଦୀମାନଙ୍କର ଇନପୁଟ୍ ସେୟାର କରିବା ପରେ ଏହି ଅପରେସନ୍ କରାଯାଇଥିଲା। ସେ ଏହି ଅପରେସନ୍ର ନେତୃତ୍ୱର ଶ୍ରେୟ ଜାମ୍ମୁ କାଶ୍ମୀର ପୋଲିସ ଉପ ଅଧୀକ୍ଷକ ଅମନ କୁମାର ଠାକୁରଙ୍କୁ ଦେଇଛନ୍ତି। ସେ କହିଛନ୍ତି ଯେ ସେନା ଓ ଅନ୍ୟ ସୁରକ୍ଷା ଏଜେନ୍ସିମାନଙ୍କର ଟିମ୍ 2019 ମାସ ଫେବୃଆରୀ 24 ତାରିଖ ଦିନ ଏହି ମଡ୍ୟୁଲର ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ମିଳିତ ଅଭିଯାନର ଯୋଜନା ପ୍ରସ୍ତୁତ କରୁଥିଲେ। ସେ ଏହି ପୁସ୍ତକରେ ଲେଖିଛନ୍ତି ଯେ ଏହି ଅପରେସନ୍ ସମୟରେ ସେନାର ଯବାନ ବଲଦେବ ରାମ ଆତଙ୍କବାଦୀମାନଙ୍କର ଗୁଳିରେ ଆହତ ହୋଇଯାଇଥିଲେ। ଅମନ ଠାକୁର ତାଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇଥିଲେ, ହେଲେ ଆତଙ୍କବାଦୀମାନଙ୍କର ଗୁଳି ତାଙ୍କୁ ବାଜିଥିଲା। ଏହା ସତ୍ତ୍ୱେ ଅଦମ୍ୟ ସାହସ ଓ ଦୃଢ଼ ସଂକଳ୍ପର ପରିଚୟରେ ଅମନ ଠାକୁର ଆତଙ୍କବାଦୀମାନଙ୍କୁ ଘେରି ଦେଇଥିଲେ। ଗୁଳି ବିନିମୟରେ ଜୈସ୍ ଏ ମହମ୍ମଦର ଆତଙ୍କବାଦୀ ପାକିସ୍ତାନ ନିବାସୀ ନୁମାନାର ମୃତ୍ୟୁ ହୋଇଥିଲା। ଢିଲୋ ଏହି ପୁସ୍ତକରେ 34 ରାଷ୍ଟ୍ରୀୟ ରାଇଫଲ୍ସର ନାୟବ ସୁବେଦାର ସୋମବୀରର ବୀରତ୍ୱର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଜଣେ ପାକିସ୍ତାନୀ ଆତଙ୍କବାଦୀ ଓସାମାକୁ ନିପାତ କରିଥିଲେ ଓ ଆତଙ୍କବାଦୀଙ୍କ ଗୁଳିରେ ସେ ନିଜେ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିଲେ। ଡିଏସ୍ପି ଠାକୁର ଓ ନୟବ ସୁବେଦାର ସୋମବୀର ଉଭୟଙ୍କୁ ଆଦମ୍ୟ ସାହସ ଓ ବୀରତ୍ୱ ପାଇଁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।